ବୟସ 83 ଟପିଲାଣି, ଏବେ ବି ଯୁବ ସୁଲଭ ଶକ୍ତି ତାଙ୍କ ଶରୀରରେ ରହିଛି। କଟକ ବଡ଼ବା ଅଞ୍ଚଳର ଧୁରେଶ୍ୱର ଦାସଙ୍କ ପାଖରେ ବୟସ ହାର ମାନିଛି। ପିଲାବେଳୁ ଗୌଡ଼ ବାଡ଼ି ଆଖଡ଼ା ଖେଳ ଯାଉଥିଲେ, ହାତରେ ବାଡ଼ି ବୁଲାଇବାରେ ସେ ବେଶ ପାରଙ୍ଗମ। ହେଲେ ଅନେକ ଦିନ ହେଲା ବାଡ଼ି ବୁଲାଇ ଅଭ୍ୟାସ ଚାଲିଗଲାଣି। ତେବେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯେତେବେଳେ ପାଦ ଦେଲେ ପୁଣି ଜାଗି ଉଠିଥିଲା ସେହି ପୁରୁଣା ଦିନର ଲାଠି ବୁଲାଇବା ଅଭ୍ୟାସ। ସିଂହଦ୍ୱାର ଆଗରେ ବହୁ ସମୟ ଧରି ବାଡ଼ି ବୁଲାଇ ଚାଲିଥିଲେ ଧୁରେଶ୍ୱର। ଭକ୍ତଙ୍କ ଗହଣରେ ବାଡ଼ି ଖେଳ ଦେଖାଇଥିଲେ, ଆଉ ଏତେ ବୟସରେ ବାଡ଼ି ଖେଳ ଦେଖି ଚକିତ ହୋଇଯାଇଥିଲେ ଭକ୍ତ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ୍ କରନ୍ତୁ।